ପଡ଼ିଆ ଟିକେ ମିଶେଇ ଦେବି କରିବ। ଭଲ ଅଛ ଧନ? କଣ କରୁଛ? ଟିକେ ଟିକେ ହଁ ଟିକେ ଲାଇନରେ ରୁହ, ଟିକେ ବିମଲ ଟିକେ ମିଶେଇ ଦେବି। ହୁଁ ବିମଲ ପଡ଼ିଆ ଟିକେ ମିଶେଇ ଦେବି କରିବ। କୁହ। ଭଲ ଅଛ ପରା? ହଁ ମୁଁ ଭଲ ଅଛି। ଭଲ ବୋଲି କଣ ତମ ସହିତ କଥା ହେଲେ ଆକା ମତେ ଭଲ ଲାଗୁଛି ଗୋ, ନହେଲେ ଭଲ ଲାଗୁନି ବୁଝିଲ କି ନାଇଁ? ତମର ସହିତ ଯଦି ମୁଁ କଥା ନହେଲେ ମତେ ଟୋଟାଲି ଭଲ ଲାଗୁନାହିଁ ମୋ କିସ୍ କରବା ଟେନସନ ଲାଗି ଯାଉଛି। ହେଁ ଟେନସନ ଲାଗିଲେ କିଛି କରୁନାହିଁ ମୁଇଁ ବିମଲ ଦିଶା ନଉଛି ବସି କରି ଚୁପେଇ ଚୁପେଇ କଥା ହେବାଟା ଆଉ କି କାମ। ବିମଲ ଟିକେ ଚୁପେଇଲେ ଠିକ୍ ଲାଗୁଛି। ହାଇ ଲାଗୁଛି। ବିମଲ ଚୁବେଇ ଚୁବେଇ ତମ ସହିତ କଥା ହେବାଟା ଗୋଟେ ଅଲଗା କାମ। ବିମଲ ଚୁବେଇ ଚୁବେଇ କଥା ହେଲେ ଟିକେ ଫ୍ରି ଲାଗୁଛି ବୋଲି ସିନା। ହଇ ହଇ ଏମ ତମେ ଆଇଲେ ବି ମତେ ପୁଡ଼ିଆ ଛାଡ ଛାଡ ବୋଲି କହୁନ ହଁ। ନାଇଁ ତ ପୁଡ଼ିଆ ଅଛି। ହୁଁ କେବେ ନ ଖାଇଲେ କେବେ ଖାଇଦବ। ବିମଲ ଖାଇଲେ କିସଟା ହେଇଯାଉଛି କେବେ। କଣ ହେଇଯିବ ତେବେ? ହଁ ହାଁ କଣ କଣ ହବ ତେବେ? ହାଁ ମୋ ବିଶ୍ୱାସ କର କଥା ଏଇ ବିମଲ ଚୁବେଇବା ମଜା ଗୋଟେ ଅଲଗା ବୁଝୁନ। ଆଗ ଏବେ ନ ଖାଇଲେ କେବେ ଖାଇବ? ଭେଣ୍ଡିଆ ଅଛି ଖାଇବି କୁଟା। ହଉ ମ ଠିକ ଅଛି ଏମ ଟିକେ ପରେ ମୁଇଁ ଫୋନ କରୁଛି ହଁ ସେ ହଇ ଆମର ଭାଇ ଆକା ଜଣେ ଏବେ ଆସୁଛି ଏ ଖ୍ରୀଷ୍ଟିଆନ ଲୋକ କହ ସେ ମତେ ଦେଖିଲା ବୋଲେ ନଥିବା କଥା ମାନେ କହିବ ଆକା ହଉ ଟିକେ ହଁ ମୁଇଁ ଫୋନ କରିବି ତୋତେ ହଁ ହଉ ହଉ ମ ନମସ୍କାର ଭାଇ। ପ୍ରଭୁ ଆଶୀର୍ବାଦ କରନ୍ତୁ ଭଲ ଅଛ? ଦାନ୍ତ ଚୋବେଇବାଟା ଶିଖୁଛ? ଶିଖ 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 ସେମିତି ଶିଖିଲେ ଆକା ତମେ ଯୋଉଠିକୁ ଯିବ ସେଠି ପରୀକ୍ଷା ଅଛି ପରୀକ୍ଷା ଦେବ ତମେ। ପରୀକ୍ଷା ଦେବ ସେଠି ପାସ୍ ହବ ନିଶ୍ଚୟ ତମେ ହିଁ ତମେ ଆଗ ଫାଷ୍ଟ ହେବ କାହିଁକି ତମେ ଦିନକୁ କିଛି ନହେଲେ ବି 40-50ଟା ଉଡଉଥିବ। ଜଣା ପଡୁଛି ତମର ଦାନ୍ତ ଦେଖିଲେ ଜଣା ପଡି ଯାଉଛି। ତମର ଦାନ୍ତ ଦେଖିଲେ ଜଣା ପଡି ଯାଉଛି ଭାଇ। ଚାଲ ଟ୍ରେନିଂ ନିଅ ଆରାମ ସେ ତମେ ସେଠିକୁ ଯିବ ଅଛନ୍ତି ସେଠି ଚୋବେଇବା ଲୋକ ତମର ଫାଟି ବି ଆଇବେ ତମେ ଏକଲା ନାହିଁ ତମର ଟିମ୍ ବି ଆସିବେ ସେଠକୁ ଆରାମ ସେ ମିଶିକି ତ ଚୋବେଇବ।
ହାଏ ହଉ ହଉ ଆରାମସେ ଟ୍ରେନିଂ ନିଅ ତମେ ଯୋଉଠିକୁ ଯିବ ସେଠି କେବଳ ଦାନ୍ତ ଚୋବେଇବା ଲୋକମାନେ ଯିବେ ସେଠିକୁ ଦାନ୍ତ ଚୋବେଇ ପାରବାର ଅଛି ନହେଲେ ଯାଇ ହବ ନାହିଁ ସେଠିକୁ ଆରାମସେ ତମେ ଚୋବେଇବା ଟ୍ରେନିଂ ନିଅ ତାପରେ ତମେ ନିଶ୍ଚୟ ପାସ୍ ହବ ହେଲା ହଁ ତମର ଦାନ୍ତ ତ ପ୍ରମାଣ କରିଦେଉଛି ତମେ ନିଶ୍ଚୟ ପାସ୍ ହବ ଠିକ ଅଛି ଭାଇ ଠିକ ଅଛି କଣ୍ଟିନ୍ୟୁ ଠିକ ଅଛି ତମ ମାନଙ୍କୁ ଆଉ କହି କିଛି ଲାଭ ନାହିଁ ବୁଝିଲେ କି ନାଇଁ ତମ ମାନଙ୍କୁ କହି କିଛି ଫାଇଦା ନାହିଁ ତମେ ମାନେ କାନ ଅଛି ସିନା ତମେ ଶୁଣି ପାରିବ ନାହିଁ ତମର ପାଖରେ ବୁଦ୍ଧି ଅଛି ସିନା ତମେ ବୁଝିପାରିବ ନାହିଁ ଭାଇ ଦିମାଗ ନାହିଁ ତମର ପାଖରେ ଯେତେ କହିଲେ ମଧ୍ୟ ତମେ ବୁଝିବ ନାହିଁ ତମର ଇଚ୍ଛା ଚୁବା ଚୁବେଇ ପକଅ ଆରାମସେ ତମେ ଚୁବେଇବା ଜାଗାରେ ଫାଷ୍ଟ ହବ ଠିକ ଅଛି ସାର୍ ପ୍ରଭୁଙ୍କର ସନ୍ତାନ ସନ୍ତତି ମାନଙ୍କୁ ମୋର ହୃଦୟରୁ ଆଉ ନମସ୍କାର ଜଣାଉଛି ଆଶା କରେ ଆପଣମାନେ ଭଲରେ ଥିବେ ଆପଣମାନେ ମୋ ଭିଡ଼ିଓ ଯେଉଁ ଭାଇ ଭଉଣୀ ମାନେ ମଧ୍ୟ ଦେଖୁଛନ୍ତି ଦୟାକରି ସମସ୍ତେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଦୟାକରି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ ଯେଉଁ ଭାଇ ଭଉଣୀ ମାନେ ଆଉ ଏଇ ଛୋଟ ୟୁଟ୍ୟୁବ ଚ୍ୟାନେଲ ଆମେ ଭାବିଛୁ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର କିଛି ବାକ୍ୟ ଆମେ ଆପଣମାନଙ୍କ ସମ୍ମୁଖରେ ରଖିବୁ ଆଉ ପ୍ରଭୁଙ୍କର ଇଚ୍ଛା କଣ ପ୍ରଭୁ କଣ ଚାହାନ୍ତି ସ୍ୱର୍ଗ ରାଜ୍ୟ କିପରି ଯିବେ ଆମେ ସେଇ ମାଧ୍ୟମରେ ପ୍ରତ୍ୟେକ ବାକ୍ୟକୁ ନେଇ ଆମେ କିଛି କିଛି ଭିଡ଼ିଓ ଆମେ ବନେଇବୁ ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ଆପଣମାନେ ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଭାଇ ଆଉ ଏଇ ଛୋଟ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ ପ୍ରଭୁ ଚାହିଁଲେ ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ଏଇ ଛୋଟ ଚ୍ୟାନେଲ ବଡ଼ ହବ ଆଉ ପ୍ରଭୁଙ୍କର ସେବାରେ ବୃଦ୍ଧି ପାଇବ ନମସ୍କାର ଧନ୍ୟବାଦ